ତ ଆଜି ଆମର ଓଡ଼ିଶା ସରକାର ଆମର ଯେଉଁ ପ୍ରଥମ ଗୁରୁବାର ଯେଉଁ ଆମର ଯେଉଁ ରହିଛି ପରମ୍ପରା, ସେହି ହିସାବରେ ଆଜି ଓଡ଼ିଶା ସରକାର ଆମକୁ ଡିକ୍ଲାର କରିଛନ୍ତି ଆଜିର ଯେଉଁ ମାର୍ଗଶୀର ମାସର ପ୍ରଥମ ଗୁରୁବାର ହେଉଛି ମାଣ୍ଡିଆ ଦିବସ। ସେହି ଦିବସ ଉପଲକ୍ଷେ ସାରା ରାଜ୍ୟ ଆଜି ଉତ୍ସବ ମୁଖରିତ ଏବଂ ସମସ୍ତେ ମାଣ୍ଡିଆ ଦିବସକୁ ପାଳନ କରୁଛନ୍ତି। ତେଣୁ ମୁଁ ମହାଶକ୍ତି ଫାଉଣ୍ଡେସନ ତରଫରୁ ଆମେ ବି ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ଗୋଟେ ସୁନ୍ଦର ଡିନର ଆୟୋଜନ କରିଛୁ। ତ ଆମ ପାଖରେ ବହୁତ ଗୁଡ଼ିଏ ରେସିପି ଅଛି। ତ ଆପଣ ଜାଣିଛନ୍ତି ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ କେତେ ମାନେ ଉପକାରୀ ଏବଂ କେତେ ହେଲ୍ଥ ବେନିଫିଟ ସେଥିରୁ ମିଳୁଛି। ତେଣୁ ଆମେ ମାଣ୍ଡିଆର ଅରିଜିନାଲିଟି ଯେଉଁ କଥା ଆମେ କହୁଛେ, ତ ପ୍ରଥମେ ସେଥିପାଇଁ ଆମେ ପ୍ରଥମେ ଆଜି ମାଣ୍ଡିଆର କ୍ଷୀରି ବନେଇଛୁ। ଗୋଟେ ନର୍ମାଲ ଯେମିତି ସାଧା ସିଧା ଯେମିତି ନର୍ମାଲ ଗୋଟେ ଗାଁରେ ଜଣେ ମଣିଷ ଗୋଟେ ସ୍ତ୍ରୀ ଲୋକ ଖାଇପାରିବ ଏବଂ ସମସ୍ତେ ଏହାକୁ ଖାଇପାରିବ, ସାଧାରଣ ମଣିଷ ବି ଆମେ ଖାଇପାରିବୁ। ମାଣ୍ଡିଆର ଏଇଟା ଗୋଟେ କ୍ଷୀରି ବନେଇଛୁ, ମାଣ୍ଡିଆର ପକୋଡ଼ି ବନେଇଛୁ, ଦେନ୍ ଏଇଟା ହେଉଛି ମାଣ୍ଡିଆର ଗୋଟେ ପିଠା ବନେଇଛି, ଇଏ ହେଉଛି ମାଣ୍ଡିଆର ଜୁସ୍, ଆଉ ଇଏ ହେଉଛି ଆମର ଡିନର ପାଇଁ ସ୍ପେଶାଲ ଡିନର ଥାଳି, ମାଣ୍ଡିଆର ରୁଟି ଆଉ ତା ସହିତ କିଛି ସବ୍ଜି। ତ ତେଣୁ ଆମେ ସମସ୍ତେ ଆଜି ମାଣ୍ଡିଆର ଦିନକୁ ଆମେ ସମସ୍ତେ ସେଲିବ୍ରେସନ କରିବା। ଲେଟ୍ସ ଏନ୍ଜୟ ଦ ଡିନର।